ଏଥର ଘରେ ବସି ଲୋକଙ୍କୁ ମିଳିବ ପିଡିଏସ୍ ଚାଉଳ। ଆପ୍ ମାଧ୍ୟମରେ ଉପାନ୍ତ ଅଞ୍ଚଳରେ ଚାଉଳ ପହଞ୍ଚାଇବେ ରାଜ୍ୟ ସରକାର। ବୟସାଧିକ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପହଞ୍ଚାଇବାକୁ ସରକାର କରିବାକୁ ଥିବା ଯୋଜନା ବିଷୟରେ ଆଜି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି ସେମାନଙ୍କ ଘରେ ଚାଉଳ ପହଞ୍ଚାଇବାକୁ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ସେହିଭଳି ଯେଉଁମାନଙ୍କ ବୟସାଧିକ କାରଣରୁ ଟିପ ଚିହ୍ନ ଦେଇପାରୁନାହାନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ପାଖକୁ ଯାଇ ସେମାନଙ୍କଠାରୁ ବାୟୋମେଟ୍ରିକ୍ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦୂର ସ୍ଥାନରେ ଘରକୁ ଘର ଯାଇ ଚାଉଳ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପାନ୍ତ କୋରାପୁଟ ଭଳି ଅଞ୍ଚଳରେ ଲୋକେ ବହୁ ଦୂର ଦୂରାନ୍ତରୁ ଆସି ଚାଉଳ ଆଣୁଛନ୍ତି, ତେଣୁ ସେହିଭଳି ସ୍ଥାନମାନଙ୍କରେ ଘରକୁ ଯାଇ ଚାଉଳ ଯୋଗାଇ ଦେବାକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି।